କଳା ଧନ୍ଦ କଳାରେ ଧଳା ନ ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡ଼ମ୍। କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି, ଅର୍ଜୁନ ରାମପାଲ ଆଉ ଦୀପିକା ପାଦୁକନ ଘରେ କଳା ମାଲ ଜବତ। ଆପଣ ନିଜେ ତ ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନ, ଆପଣ ଯେତେବେଳେ ମୋତେ ଦଣ୍ଡ ଦେଇଛନ୍ତି ଗୁହାରି କରିବି କାହା ପାଖରେ। 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଏବଂ ଯାତ୍ରା ଦର୍ଶକଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟମାନଙ୍କୁ ସ୍ନେହାଶୀର୍ବାଦ। ଆଜି ପବିତ୍ର ସ୍ୱାଧୀନତା ଦିବସ, ଏହି ସ୍ୱାଧୀନତା ଦିବସକୁ ଆମେ ଆଜି ଅର୍ଗସ୍ ଟିଭିରେ ପୂର୍ତ୍ତି ପାଳନ କରିବା ପାଇଁ ଆସିଛୁ। ତେଣୁ ମୋତେ ଅନୁରୋଧ କରୁଛନ୍ତି ଡାଇଲଗ୍ କହିବା ପାଇଁ। ଡାଇଲଗ୍ ତ ଆପଣମାନେ ଅନେକ ନାଟକରେ ଦେଖିଛନ୍ତି, ତଥାପି ମୁଁ ଗୋଟେ ନାଟକର ଡାଇଲଗ୍ କହୁଛି। ଏ ବର୍ଷ ଧଉଳିଗଳ ନାଟର ନାଟକ ପିରତି ହାଟରେ ପ୍ରୀତି ମାଗଣା, ସେ ନାଟକର ଗୋଟେ ଡାଇଲଗ୍ କହୁଛି। ବାବୁ, ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଗଲା। ବେଙ୍ଗଟି ବିକଳ ଚିତ୍କାର କରି ଉଠିଲା। ପ୍ରଭୁ ରାମଚନ୍ଦ୍ର ନିଜର ଦୋଷ ଭୁଲ ବୁଝିପାରି ବେଙ୍ଗଟାକୁ ହାତରେ ଉଠାଇ ଆଣି ତା ପିଠିରେ ଆଉଁସି ଦେଇ କହିଲେ, ରେ ବେଙ୍ଗ, ତୋତେ ବହୁତ କଷ୍ଟ ହେଲା ନା ରେ। ବେଙ୍ଗଟି ଅନୁନୟ ଭାବରେ କହିଲା, ପ୍ରଭୁ ଯଦି ଆଉ କେହି କିଛି ମୋତେ ଦଣ୍ଡ ଦେଇଥାନ୍ତା ତାହେଲେ ହୁଏତ ମୁଁ ଯାଇ ଆପଣଙ୍କ ପାଖରେ ଗୁହାରି କରିଥାନ୍ତି। ଆପଣ ନିଜେ ତ ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନ, ଆପଣ ଯେତେବେଳେ ମୋତେ ଦଣ୍ଡ ଦେଇଛନ୍ତି ଗୁହାରି କରିବି କାହା ପାଖରେ। ଖୁବ୍ ସୁନ୍ଦର ତାଳିଟା ଆଟଲିଷ୍ଟ ନିବେଦିତ ହେଇଯାଉ, ବହୁତ ହି ସୁନ୍ଦର। ତେବେ ମନ୍ଦାକିନୀ, ମୁଁ ଯେମିତି କହୁଥିଲି ଯେ ଆଜି ଆମ କଳାକାରମାନେ ଆମ ସହିତ ଅଛନ୍ତି, ନିହାତି ଭାବରେ ଡାଇଲଗ୍ ଆମେ ଶୁଣିବା। ଆଉ ଆଜି ଆମ ସହିତ ସହଯୋଗ କରିବା ପାଇଁ ଆମ ସହିତ ଆଜି ଅଛନ୍ତି ସୁବାସ ଭାଇ। ତେଣୁ ମନ୍ଦାକିନୀ, ମୋତେ ଲାଗୁନି ଯେ ଆମକୁ କିଛି କହିବାକୁ ପଡ଼େ, ସୁବାସ ଭାଇ ଆଜି ପୁରା ସମ୍ଭାଳନ୍ତୁ ଶୋକୁ। ସୁବାସ ଭାଇ, ଦୀପ ବି ଅଛନ୍ତି ପାଖରେ, ଦୀପ ଭାଇ ଅଛନ୍ତି, ଡାଇଲଗ୍ ତାଙ୍କ ଠାରୁ ଆରମ୍ଭ କରିପାରିବେ। ଆଚ୍ଛା ଦୀପ, ଘରର ଯେତେବେଳେ ଗୋଟେ ପରିବାର ଆମେ ଯେତେବେଳେ ପହଞ୍ଚୁ, ଆମେ ଯାତ୍ରା ସହିତ ସଂସ୍କୃତ ସମସ୍ତେ, ଆମ ପରିବାର ଥିଲେ ମୁଖିଆ କିଏ ଅଛନ୍ତି ବର୍ତ୍ତମାନ? ଗୌରବ ଭାଇ ଥିଲେ ହେଉଛନ୍ତି ମୁଖିଆ ଆମ ଭିତରେ। ତେଣୁ ଗୌରବ ଭାଇ ତାଙ୍କ କାର୍ଯ୍ୟ ତ ସମାପନ କରିଛନ୍ତି, କରିନାହାନ୍ତି, ତଥାପି ବାକି ଅଛି, ତଥାପି ଆମେ ସାନ ଆଡ଼ୁ ଟିକେ ନେଇଯିବା। ଆଚ୍ଛା ଦୀପ, ତମେ ଆମ ଭିତରେ ହେଉଛ ସବୁଠୁ ଲିଟିଲ ମ୍ୟାଟର ନା, ଲିଟିଲ ଯେତେବେଳେ ଅଛ ସବୁଠୁ ସାନ ଭାଇ ଭିତରେ ଆରମ୍ଭ କରିବା ତମଠୁ, ଯେହେତୁ ଗୋଟେ ଡାଇଲଗ୍ ଗୋଟେ ଆରମ୍ଭ କର, କ'ଣ କହିବା ପାଇଁ ଚାହୁଁଛ? ଆଉ ମୋ ଆଗରେ ସମସ୍ତେ ଏତେ ଭଲ ଭଲ କଳାକାର ଅଛନ୍ତି, ଲିଟିଲ ବିଟ୍ ନର୍ଭସ୍ ଅଛି, ବଟ୍ ତାଙ୍କ ଆଶୀର୍ବାଦ ଆଉ ନେଇକି ମନ୍ତ୍ରମୁଗ୍ଧ କରାଉଛନ୍ତି। ଆଉ ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ କଥାରେ ଅଛି ନା, ଷ୍ଟାଣ୍ଡର ଲୋକ ଗାଡ଼ି ଫେଲ୍ ତ ପଜିଟିଭ ଡାଇଲଗ୍ ତ ଆପଣମାନେ ଶୁଣିଲେ, ମୁଁ ଏବେ ଗୋଟେ ନେଗେଟିଭ କହୁଛି। କଳା ଧନ୍ଦ କଳାରେ ଧଳା ନ ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡ଼ମ୍। କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି, ଅର୍ଜୁନ ରାମପାଲ ଆଉ ଦୀପିକା ପାଦୁକନ ଘରେ କଳା ମାଲ ଜବତ। ଜହ୍ନକୁ କଳା ଦାଗ ସୁନ୍ଦରୀ ସଜାଏ, କୃଷ୍ଣ କଳା, କାଳନ୍ଦୀ କୁଳିଆ କଳା, କଳେବର କହ୍ନେଇ କାଳିଆ ବି କଳା, କଳାରେ କଳଙ୍କ, କଳାକାର ପାଇଁ କ୍ୟାନଭାସରେ କ୍ୟାକ୍ଟସ୍। ଏ ମ୍ୟାଡ଼ମ୍, ତମକୁ ମୋର ଲାଷ୍ଟ କ୍ୱେଶ୍ଚନ, କଳାକୁ କଜ୍ଜଳ କରି ଧାରଣ କରିବ ନା କଳଙ୍କିତ ହବ? ଧନ୍ୟବାଦ। କଳା କହିଲେ ଯେ କଳା ମାନେ କଳାକାର କଥା କହିଲେ, କଳାକାର ଯେତେବେଳେ କଳଙ୍କିତ ହେଇଯାଏ ମାନେ କହିବା କଥା, ସେଇ ମାନେ କଳଙ୍କିତ ଯେଉଁମାନେ ହେଉଛନ୍ତି ବିଦେଶୀ ଫିରିଙ୍ଗି। ଆରେ ସେମାନେ ହେଉଛନ୍ତି ବିଦେଶୀ ଫିରିଙ୍ଗି, ସେମାନଙ୍କ ସହିତ ସଂଗ୍ରାମ କରୁ କରୁ ଆମେ ଯଦି କେବେ ଶହୀଦ ହେଇଯାଉ ତଥାପି ଆମ ଆତ୍ମା ଦୁଃଖ କରିବନି, ଗର୍ବ କରିବ, ଏଇଥିପାଇଁ ଯେ ଏ ମାଟି ପାଇଁ, ଏ ମାଟି ମାର ସମ୍ମାନ ପାଇଁ ଆମ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛୁ। ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।